ଘର ଯାକ କେମିତି ଜିନିଷ ଆଚ୍ଛାଦା ହେଇକି ପଡ଼ିଛି ସବୁ, ପ୍ୟାକିଂ କରିବାକୁ ତାଙ୍କୁ ଟାଇମ୍ ହେଉନି। କ'ଣ କରୁଛ କ'ଣ ବସିକି? ଡିଷ୍ଟର୍ବ କରନି, ମୋର ବହୁତ କାମ। କ'ଣ ଗୋଟେ ବହୁତ କାମ କାମ? କାଟିଲେ ଗୋଟେ ସେ କାମ କରିବି। ମୋବାଇଲ ଲ୍ୟାପଟପ୍ ଧରି ଖେଳି କେହି ଆ ଜୀବନ ମଣିଷ ହେଇନାହାନ୍ତି। ଆମ ବ୍ୟାଗ୍ ବି ରେଡି, ମୁଁ ବି ରେଡି, ଖାଲି ଇଏ ଆସିବେ। ଇଏ ଆସିଲା ପରେ ରେଡି ହେଇକି ଯିବା। ଏଇଟା ବୋଧେ ବରହମପୁର ହେଇଗଲା ନା କ'ଣ? ବରହମପୁର ବରହମପୁର ହେଇଗଲା। ସବୁ ଜିନିଷ ସବୁ ରେଡି କରି ପକା ଶୀଘ୍ର। ସବୁ ରେଡି କରି ସାରିଲି ନା ଖୋର୍ଦ୍ଧା ରୋଡ଼ ହବ ଯାଉଛି ଟ୍ରେନ। ଓହ୍ଲି ପଡ଼ିବ, ଓହ୍ଲି ପଡ଼ିକି ଏମିତି ଦୌଡ଼ି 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 ଆସିକି ତମେ ଏମିତି ହାତ ଦେଖିବ ଡର। ହଁ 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 ଚାଲ ଚାଲ ଆସ, ସେଇ ସେଟା କରି କରି ଆସିବ। କେତେ ବୁଦ୍ଧି ତାର ଦେଖୁ, କେତେ ବୁଦ୍ଧି ତାର। ନହେଲେ ନାଇଁ ଗୋଟେ ବଢିଆ ହେଇଥାନ୍ତା। ନମସ୍କାର ଜଗନ୍ନାଥ। ନମସ୍କାର ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ବର୍ତ୍ତମାନ ପଛରେ ଆପଣମାନେ ଦେଖିପାରୁଥିଲେ, ଏ ଥିଲା ଆମର କମ୍ପ୍ଲିଟ୍ ଫ୍ୟାମିଲି। ଖାଲି ଭେଣେଇ ଭାଇ ନଥିଲେ, ସେଠି ବାହାରକୁ ଯାଇଛନ୍ତି, ତେଣୁ ସେ ଭିଡ଼ିଓରୁ ମିସ୍ ହେଇଗଲେ। ତ ଆପଣମାନେ ଯେମିତି ଦେଖୁଥିଲେ, ଆମେ ବର୍ତ୍ତମାନ ଟ୍ରେନ୍ ଜର୍ଣ୍ଣି ସାରି କାଲି ରାତିରେ ଆସିକି ଓଡ଼ିଶାରେ ଘରେ ପହଞ୍ଚିଲୁ। ଏଇଟା କିଛି ସଡ଼ନ୍ ଇଭେଣ୍ଟ ନଥିଲା, ଆକ୍ଚୁଆଲି ଏଇଟା ଗୋଟେ ପ୍ଲାନ୍ଡ ଇଭେଣ୍ଟ ଥିଲା। ଆପଣମାନେ ଭିଡ଼ିଓ ଆଗକୁ ଦେଖନ୍ତୁ, କ'ଣ ଅଛି ଇଭେଣ୍ଟ ସେଇଟା ଜାଣିପାରିବେ। ତୁଳସୀ ଚଉରା ମୂଳେ ଜାଳେ ସଞ୍ଜବତୀ, ଏମିତି କିଛି ଦିନ ବର୍ତ୍ତମାନ ଟ୍ରାଡ଼ିସନାଲ ଲୁକ୍ରେ ଆପଣଙ୍କୁ ଗାଲିନା ବର୍ତ୍ତମାନ ଦେଖିବାକୁ ମିଳିବେ, ପକ୍କା ଓଡ଼ିଆଣୀ ଲୁକ୍ରେ। ପୁରା ଦୁଇ ଗୋଡ଼ ଯାକ ଧରିକି ଭଲ ଲାଗେ ମୁଣ୍ଡିଆ ମାର। ୟାଙ୍କ ଦିନ ଓଡ଼ିଶାରେ ଠାକୁରଙ୍କ ଘରୁ ଷ୍ଟାର୍ଟ ହେଇଯାଇଛି। ତ ଏମିତି ଆମ ଦିନ ବର୍ତ୍ତମାନ ଆଜିର ଆରମ୍ଭ ହେଇଛି, ବ୍ଲଗ୍ ଆରମ୍ଭ ହେଇଛି। ବର୍ତ୍ତମାନ ମୁଁ ସିଧା ଯାଉଛି ଟିକେ ନାକୁ ଆମ ଆଠଗଡ଼ର ଯେଉଁ ଠାକୁର ଅଛନ୍ତି, ଆମ ଗ୍ରାମ ଦେବତା, ଗ୍ରାମ ଦେବତୀ, ତାଙ୍କୁ ଟିକେ ଦର୍ଶନ କରିକି ଆସିବି। ଏମିତି ବ୍ଲଗ୍ ଆଜି ଦେଖୁଥାନ୍ତୁ, କଣ୍ଟିନ୍ୟୁ ରଖନ୍ତୁ। ତ ଇଏ ପଛରେ ପ୍ରଭୁ ହନୁମାନଙ୍କ ମନ୍ଦିର, ଆଉ ଟିକେ ଦୂରକୁ ସେପଟେ ଶିବ ମନ୍ଦିର ଅଛି, ଆଉ ପଛରେ ଏଇଟା ଦେଖୁଛନ୍ତି ଆମ ସାଇ ପୋଖରୀ। ଘରକୁ ଆସିବ, ଆସିକି ଠାକୁରଙ୍କୁ ଦର୍ଶନ କରିବ, ସାଇ ପୋଖରୀରେ ବୁଲାବୁଲି କରିବ, ତାର ମଜାଟା ଅଲଗା ପ୍ରକାର। ଯେଉଁମାନେ ବାହାରେ ରହୁଛନ୍ତି ସେମାନେ ଏଇଟା ହିଁ ଜାଣିପାରିବେ, ତାର ମାନେ କେତେ ଖୁସି ଲାଗେ ଯେତେବେଳେ ଘରକୁ ଆସ, ନିଜ ସାଇ ଭାଇ, ନିଜ ଗାଁ ପୋଖରୀ, ନିଜ ମନ୍ଦିର ପାଖାପାଖି ବୁଲାବୁଲି କର, ସେଇଟା କେବଳ ବାହାରେ ରହୁଥିବା ଲୋକମାନେ ହିଁ ଅନୁଭବ କରିପାରିବେ। ତ ଏବେ ଯିବା ଠାକୁରଙ୍କୁ ଦର୍ଶନ କରିବା। ଶୁଣନ୍ତୁ କେତେ ସୁନ୍ଦର କଣ୍ଠସ୍ୱର କୋଇଲିର ଶୁଣିବାକୁ ମିଳୁଛି, ସିଟିରେ କେଉଁଠି ଏଗୁଡ଼ା ଶୁଣିବାକୁ ମିଳିବ ଆପଣଙ୍କୁ। ଜୟ ବଜରଙ୍ଗ ବୋଲି ଓଡ଼ିଶାରେ ଦିନ ଆରମ୍ଭ ହେଇଛି ଆଳୁଦମ, ଦହିବରା, ବରା, ପିଆଜି, ଘୁଗୁନିରୁ, ମାନେ ପୁରା ଅଲଗା ପ୍ରକାର। ଆଉ ଛୋଟ ଛୋଟ ବରା ଓଡ଼ିଶା ଛଡ଼ା ଆଉ କେଉଁଠି ମିଳିବନି ଖାଇବା। ଆଉ କ'ଣ କ'ଣ ଖାଉଛ? ସେଇଠି କିଛି ଖାଇବା କିଛି ମିଳିବନି। ଆଉ କି ଟେଷ୍ଟି ଟେଷ୍ଟି ଖାଇବା ନେଇ ଦେଖା। ସେ ଆଜି ସର୍ବତ କରୁଛନ୍ତି ସମସ୍ତଙ୍କ ପାଇଁ, ଢାଳିକି ଏଠି କେତେ ଢୋଳା ହେଇଛି, ନୂଆ ନୂଆ କରୁଛନ୍ତି ଆଉ ଢାଳି ଢାଳିକି। ଆଉ ଟିକେ ହାଇ କହିଦବୁ, ହାଇ କହିଦବୁ, ହାଇ କହିଦେ, ହାଇ କହିଦେ, ହାଇ କହିଦେ। ଏନ୍ତ ଧରିକି ଏନ୍ତ ଛଡ଼େଇବୁ ଆମର ଗୋଟେ ଶାଶୁ ବୋହୂ ଥାଳି ଚ୍ୟାନେଲ ଆରମ୍ଭ କରୁନ, ଗୋଟେ ଚାଲିଛି ଶାଶୁ ବୋହୂ ଥାଳି ଚ୍ୟାନେଲ। ଶାଶୁ ଶିଖେଇବେ, ବୋହୂ କରିବେ, ସାଧାରଣ ଅମୃତଭଣ୍ଡା କଟା ଶିଖିନ। କଣ ଶିଖିଛ ତମେ, କଣ ଶିଖିଛ? ହଁ ମଟନଟା ବର୍ତ୍ତମାନ କଷା ଚାଲିଛି, ସାର୍ ମାନେ ସବୁ ବସିଛନ୍ତି, କିନ୍ତୁ ଯାହା ଯୋଗୁଁ ମୁଖ୍ୟ ଆୟୋଜନ ସିଏ ଏପର୍ଯ୍ୟନ୍ତ ଆସିନାହାନ୍ତି, ସିଏ ଆସିଲା ପରେ ଆପଣ ଜାଣିବେ ଆଉ। ହଁ ସାର୍, କଣ କଣ ଡାଇଲଗ ଗୋଟେ କଣ କହୁନ? ଈଶ୍ୱର ତମର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ନା ଗୋଟେ ରାଇମନ ଷ୍ଟାଇଲ, କଣ ଗୋଟେ ରାଇମନ ଷ୍ଟାଇଲ, କଣ ଡାଇଲଗ ସାର? ସାର୍ ଗାଧେଇ ଖାଇସାରିଲା ପରେ ସାର ଡାଇଲଗ ଆପଣମାନଙ୍କୁ ଶୁଣେଇବେ, ଆପଣ ସବୁ ଶୁଣିବେ ଡାଇଲଗଟା, ପୁରା ଅଲଗା ପ୍ରକାର ଡାଇଲଗ। କଣ ବ୍ୟସ୍ତ, ଏତେ ବ୍ୟସ୍ତ କଣ ପାଇଁ?
ଏଇଟା ଦିଲ୍ଲୀପ ବାବୁ ତାଙ୍କ ଫୋନରେ ବ୍ୟସ୍ତ ଦେଖୁଛନ୍ତି ମଟନଟା ମାନେ ବର୍ତ୍ତମାନ ଦେଖନ୍ତୁ କିନ୍ତୁ ପୁରା ଅଲଗା ପ୍ରକାର ମଟନଟା ହେଇଛି ଚୁଲିରେ ପୁରା ଟ୍ରାଡିସନାଲ ପ୍ରୋସେସରେ ମଟନଟା ହେଇଛି ଆଉ ଜିନ୍ମ ବାବୁ ରୋଷେଇ କରିଛନ୍ତି ପୁରା ଅଲଗା ପ୍ରକାର ମଟନଟା ଅଛି ମେନ୍ ଲୋକ ଏପର୍ଯ୍ୟନ୍ତ କିନ୍ତୁ ଆସୁନାହାନ୍ତି ଏମିତି କଥାରେ ଆମର ନାହିଁ କହ୍ନେଇ ଯୋଗୁଁ ଗାଈ ଗୁହାଳ ସେମିତି ଏଇ ବାବୁ ଜଣଙ୍କ ଯୋଗୁଁ ଏତେ ବନ୍ଦୋବସ୍ତ ସାର୍ ଏଇନା ଗେଟ୍ ଖୋଲିକି ଆସୁଛନ୍ତି ଦେଖନ୍ତୁ ସାର୍ ଆଇଲ ସାର୍ ହଉ ସାର୍ ଆଇଲ ଯା ହଉ ଶେଷକୁ ସାର୍ ଆମର ଆଇଲେ ଫଟନ ଫଟନ କଷିକି ସକାଳୁ ରେଡ଼ି ହେଇକି ଅଛୁ ସାର୍ ବର୍ତ୍ତମାନ ଆସିକି ପହଞ୍ଚନ୍ତି ଜାଗା ମୁଣ୍ଡରେ ହଁ ହଁ ତମେ ଲେଟ୍ କରୁଛ ଆଉ ଆମେ ତମର ରେଡ଼ି ହେଇକି ଅଛୁ ସକାଳୁ ଅହୋ ଭାଗ୍ୟ ହମାରେ ଆଉ କାହା ପଧାରେ ସାର୍ ଆଜି ଆସି ଯାଇଛନ୍ତି ସାର୍ ଯିବେ କେତେ ବନ୍ଦୋବସ୍ତ ପଖାଳ ଭାତ ଶାଗ ଭଜା ମାଛ ଆଉ ଚକଟା ଚକଟି ଏଇଟି ହେଲା ମୋ ଆଈ ଏଇଟି ଚକଟୁଛନ୍ତି ଏଇଠି ମୋ ମାମା ହେଇଟି ମୋ ମାଈ ମୋ ଅଜା ସେଇଠୁ ଦେଖ ତୁ ବାହାରିଲୁ କ୍ୟାମେରାରେ ଦେଖିଲୁ ଏଟା କିଏ ଏଟା କିଏ ସିରୁ ଏଟା କିଏ ସିରୁ ଏଟା କିଏ ତୋ ଭଳିଆ ଏଇଟା ପା ଆମର ଏଠି ଇଭିନିଂରେ ବଢିଆ ଦେଖାହଉଛି ନା ଖରା ମାନେ ଅଲଗା ପ୍ରକାର ଖରା ହେଉଛି ଓଡ଼ିଶାରେ ମାନେ ସାଙ୍ଗର ସେ ଯେଉଁ ବ୍ୟାଚଲର୍ସ ଡେ ବ୍ୟାଚଲର୍ସ ପାର୍ଟି ଥିଲା ଯେଉଁ ତାର ମ୍ୟାରେଜ୍ ପାଇଁ ବ୍ୟାଚଲର୍ସ ପାର୍ଟି ମ୍ୟାରେଜ୍ ସାରିକି ତାଙ୍କ ଘରେ ଶୋଇପଇଲୁ ନିଦ ଆଣିନି 6:30 ହେଇଗଲା ଉଠିଲା ବେଳକୁ ଏଇଠି ଏଇ ବନ୍ଧୁ ଜଣ ଠିଆ ହେଇଛନ୍ତି ୟାଙ୍କର ବାହାଘର ଅଛି ସ୍ନେହାଶିଷ ପଣ୍ଡା ପଣ୍ଡା ବାବୁଙ୍କ ମ୍ୟାରେଜ୍ ପାଇଁ ବ୍ୟାଚଲର୍ସ ପାର୍ଟି ହେଇଗଲା ଏବେ ଆଜି ପୁଣି କ'ଣ ଗୋଟେ ମଦର୍ସ ଡେ ଅଛି ତ ସେଥିପାଇଁ ଟିକେ ଗୋଟେ କେକ୍ ନେଇକି ଯିବା ଘରେ ଯିବା ଘରେ ଟିକେ ସେଲିବ୍ରେସନ୍ କରିବା ଏବେ ଚାଲନ୍ତୁ ଘରେ ଯିବା ପୁଣି ଘରେ ଦେଖା ହବା ଆଜି କେତେ ଦାୟିତ୍ୱ ଆପଣଙ୍କର କେତେ ଲେଟ୍ରେ ଆଜି ଆସୁଛନ୍ତି ସକାଳୁ ଯାଇଛନ୍ତି ଯେ ଏଇନା ଆସୁଛନ୍ତି ଓ କେକ୍ ଆସିଛି ଆଲୋ ଆଲୋ ଆଜି କଣ ଏଠି ଗୋଟେ କୁକୁର ଚେନ ଭଳିଆ କଣ ଲଗେଇଛି ଗୋଟେ ଏଇଟା ମୁଁ ସୁନା ଝିଅ ବହୁ
ହାପି ବହୁତ ଡେ ହେଇଗଲା ମୁଁ ଖାଇଲି ଦିଅ ମୋତେ ଦିଅ ହେଇଗଲା ମଦର୍ସ ଡେ ପାଳନ ସମସ୍ତେ ପରସ୍ପର କେକ୍ ଫେକ୍ ଖୁଆଖୁଇ କରିଦେଲେ ହେଇଗଲା ମଦର୍ସ ଡେ ସ୍ପେଶିଆଲ ବର୍ତ୍ତମାନ ଫଟୋ ଉଠା ହବ ମଦର୍ସ ଡେ ସ୍ପେଶିଆଲ ଫଟୋ ବର୍ତ୍ତମାନ ଉଠା ହବ ତ ଆଜି ଆମର ଓଡ଼ିଶାରେ ପ୍ରଥମ ଦିନଟା ଏମିତି ଘଟିଗଲା ଆପଣ ତ ଆମ ଦିନ ଯାକର ଫୁଲ୍ ଜର୍ଣ୍ଣି ଦେଖିଲେ ସକାଳେ ଠାକୁର ଘରୁ ଆରମ୍ଭ ହେଲା ମନ୍ଦିର ତାପରେ ପଖାଳ ଖିଆ ସାଙ୍ଗସାଥି ସାଙ୍ଗରେ ମୌଜ ମସ୍ତି ଖେଳ ପୁଣି ସନ୍ଧ୍ୟାରେ ମଦର୍ସ ଡେ ସେଲିବ୍ରେସନ୍ ତ ଏହା ଥିଲା ହୋଲ୍ଡର୍ ଇଭେଣ୍ଟ ବର୍ତ୍ତମାନ ରାତି ପାଖାପାଖି 11:00 ହେଇଗଲାଣି ବ୍ଲଗ୍କୁ ଆଜି ଏଇଠି ଏଣ୍ଡ କରିବା ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗେ ତ ଲାଇକ୍ କରନ୍ତୁ ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ ଆଉ ଯେଉଁମାନେ ଭିଡିଓରେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଦେଖା ହେବ ନେକ୍ସଟ ବ୍ଲଗ୍ରେ ସେ ପର୍ଯ୍ୟନ୍ତ ନମସ୍କାର ଜୟ ଜଗନ୍ନାଥ।